Hello dear students, welcome to Study Help TV. Study Help TV ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ, ସ୍କ୍ରିନ୍ରେ ଦେଖିପାରୁଥିବେ, ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଗଦ୍ୟ ଭାଗ, ଯାହାର ନାଁ ରହିଛି ବା ଟପିକ୍ର ନେମ୍ ରହିଛି ରୋଗୀ। ଆଉ ଏ ଗଦ୍ୟ ଭାଗର ଲେଖକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ପ୍ରଥମେ ଲେଖକ ପରିଚୟ ଦେଖିନେବା ଏବଂ ତାପରେ ପରେ ବିଷୟବସ୍ତୁକୁ ଆଲୋଚନା କରିବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସବୁ ସାଙ୍ଗମାନଙ୍କୁ ସେୟାର ଅଧିକ ମାତ୍ରାରେ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଦେଖିନେବା ଲେଖକଙ୍କ ପରିଚୟ। ଓକେ, ଉଦୟନାଥ ଷଡ଼ଙ୍ଗୀ ଶିଶୁ ସାହିତ୍ୟିକ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ସେ ଖ୍ୟାତି ଅର୍ଜନ କରିଛନ୍ତି, ପପୁଲାରିଟି ପାଇଛନ୍ତି, ଲୋକପ୍ରିୟ ହୋଇପାରିଛନ୍ତି ଜଣେ ଶିଶୁ ସାହିତ୍ୟିକ। ଶିଶୁ ସାହିତ୍ୟିକ କ'ଣ? ଯେଉଁ ଛୋଟ ପିଲାମାନଙ୍କ ପାଇଁ ନା ଶିଶୁମାନଙ୍କ ପାଇଁ ଯିଏ ସାହିତ୍ୟ ଲେଖନ୍ତି, ଲିଟରେଚର୍ ଲେଖନ୍ତି, ତାଙ୍କୁ ଆମେ ଶିଶୁ ସାହିତ୍ୟିକ କହିବା। ଓକେ, ତାଙ୍କର ଜନ୍ମ କେବେ ହେଇଥିଲା ପିଲେ? ମନେ ରଖ, 1905ରେ ଏବଂ ମୃତ୍ୟୁ ହେଇଥିଲା 1999, ଯେତେବେଳେ ପିଲେ ଅଧିକ ମାତ୍ରାରେ ବାତ୍ୟା ହେଇଥିଲା, ବଡ଼ ବାତ୍ୟା ବା ମହାବାତ୍ୟା ହେଇଥିଲା। ଆପଣମାନେ ମନେ ରଖିଛନ୍ତି ନା ନାହିଁ? ଛୋଟ ପିଲା, ଆପଣ ତ ଜନ୍ମ ହେଇନଥିବେ। ଠିକ୍ ଅଛି, ନେକ୍ସଟ ଲେଖା ହେଇଛି କ'ଣ ଦେଖ। ତାଙ୍କ ରଚିତ ଟୁକୁମୁସି, ସେ ଟୁକୁମୁସି ଲେଖିଥିଲେ, ଚକା ଚକା ଭଉଁରୀ, ଜହ୍ନମାମୁଁ, ବିଲୁଆ ନନାର ବାହାଘର, ମିନିର ମନକଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ୍, ଆଦିବାସୀ କଥା ଆଦି ଶିଶୁ ସାହିତ୍ୟ। ଏଇ ଛୋଟ ଛୋଟ ପିଲାମାନଙ୍କ ପାଇଁ ସିଏ କିଛି ସାହିତ୍ୟ ଲେଖିଥିଲେ, ଯାହାକୁ ଆମେ ଶିଶୁ ସାହିତ୍ୟ ବୋଲିକା ପୂର୍ବରୁ ବୁଝିଛେ। ଏଇ ଶିଶୁ ସାହିତ୍ୟ ଗୁଡ଼ିକ କ'ଣ କ'ଣ ଥିଲା? ଟୁକୁମୁସି, ଚକା ଚକା ଭଉଁରୀ, ଜହ୍ନମାମୁଁ, ବିଲୁଆ ନନାର ବାହାଘର, ମିନିର ମନକଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ୍ ଏବଂ ଆଦିବାସୀ କଥା। ଏବେ ମନେ ରଖ, ଏହା ହେଉଛି ଲେଖକଙ୍କର ଗୋଟେ ଅନୁବାଦ ଉପନ୍ୟାସ, ତା ନାଁ ହେଉଛି ଟମ କକାଙ୍କ କୁଟୀର। ଓକେ, କୁଟୀର ମାନେ କ'ଣ? ଛୋଟ କୁଡ଼ିଆ ଘର ବା ଛୋଟ ଘରଟିକୁ ଆମେ କୁଟୀର ବୋଲି କହିଥାଉ। ତାହେଲେ ଟମ କକାଙ୍କର ଗୋଟେ ଛୋଟ କୁଟୀର ରହିଥିଲା, ତା ସମ୍ପର୍କରେ କିଛି କଥା ଲେଖାଯାଇଥିବ ସେହି ଉପନ୍ୟାସଟିରେ। ଓକେ, ତ ଏଇସବୁ ଗୁଡ଼ିକ ଯେଉଁ ରହିଲା, ଉପନ୍ୟାସ ହେଉ କିମ୍ବା ଶିଶୁ ସାହିତ୍ୟିକ ଭିତରେ ଆମେ ଚକା ଚକା ଭଉଁରୀ ହେଉ, ଜହ୍ନମାମୁଁ ହେଉ, ବିଲୁଆ ନନାର ବାହାଘର ହେଉ, ଏସବୁ ଗୁଡ଼ିକ କ'ଣ ହେଇଛି ନା ଓଡ଼ିଆ ସାହିତ୍ୟର ବା ଓଡ଼ିଆକୁ ଭଲ ପାଉଥିବା ବା ଓଡ଼ିଆ ସାହିତ୍ୟକୁ ଭଲ ପାଉଥିବା ପାଠକମାନଙ୍କ ପାଖରେ ଅତି ପରିଚିତ, ଅଧିକ ପପୁଲାରିଟି ପାଇଛି। ମନେ ରହିଲା ପିଲେ? ପିଲେ, ନେକ୍ସଟ ପାରାଗ୍ରାଫକୁ ଦେଖିବା କ'ଣ ଦେଇଛି। ସେବା ମଣିଷର ପରମ ଧର୍ମ। ମଣିଷର ସବୁଠାରୁ ବଡ଼ ଧର୍ମ ତାହା ହେଉଛି ମଣିଷକୁ ମଣିଷ ସେବା ଯୋଗାଇବା କିମ୍ବା ସବୁ ଜୀବମାନଙ୍କୁ ଆମେ ସେବା ଯୋଗାଇବା। ଓକେ, ତାଠାରୁ ବଡ଼ ଧର୍ମ କିଛି ନାହିଁ। ଆମେ ପୂଜା କରୁଛେ, ମୂର୍ତ୍ତି ପୂଜା କରୁଛେ, ଅନ୍ୟାନ୍ୟ କିଛି ପୂଜା କାର୍ଯ୍ୟ କରୁଛେ, କିନ୍ତୁ ତାଠାରୁ ଧର୍ମ, ସେ ଧର୍ମ କାର୍ଯ୍ୟଠାରୁ ମଣିଷ ସେବା କରିବା ବା ସମସ୍ତ ଜୀବମାନଙ୍କର ସେବା କରିବା, ତାଠାରୁ ବଡ଼ ଧର୍ମ କିଛି ଏ ଦୁନିଆରେ ନାହିଁ। ଭଲ ଭାବରେ ମନେ ରଖନ୍ତୁ ଏବଂ ଏହାକୁ ଜୀବନରେ ଲଗାନ୍ତୁ। ଓକେ, ସେବା କଲେ ଆନନ୍ଦ ମିଳେ। ସେବା ଯଦି ଆପଣ କରିବେ ନା, ଜଣକୁ ସେବା କରନ୍ତୁ, ଦରିଦ୍ରକୁ ସେବା କରନ୍ତୁ, ଅସହାୟ ଲୋକଟିକୁ ସେବା କରନ୍ତୁ, ଦେଖିବ ମନ ଭିତରେ କେତେ ଆନନ୍ଦ, କେତେ ଖୁସି ଆସିଥାଏ, ନୁହେଁ କି? ଏହି ରଚନାରେ ବା ଏହି ଲେଖାଟିରେ ନିଜ ଜୀବନର ଅନୁଭୂତିକୁ ସେ ସାର୍ବଜନୀନ ଅନୁଭବରେ ରୂପାନ୍ତରିତ କରିଛନ୍ତି। ଓକେ, ସେ କ'ଣ କରିଛନ୍ତି? ଏଇ ଆମେ ଯେଉଁ ବିଷୟବସ୍ତୁକୁ ଏବେ ପଢ଼ିବା, ରୋଗୀ ସେବା, ସେଥିରେ ସେ କ'ଣ କରିଛନ୍ତି? ନିଜ ଜୀବନରେ ଘଟିଥିବା ଅନୁଭବକୁ ବା ଏକ୍ସପିରିଏନ୍ସକୁ ସେ ସାର୍ବଜନୀନ ଅନୁଭବରେ, ସବୁ ଲୋକମାନେ ଜାଣନ୍ତୁ, ସବୁ ଲୋକମାନେ ଅନୁଭବ କରନ୍ତୁ, ଅଙ୍ଗେ ଲିଭାନ୍ତୁ, ଏଇ ପ୍ରକାର ଭାବନା ମନ ଭିତରେ ରଖି ସେ ଏଇ ରଚନାଟିକୁ ବା ଏଇ ଲେଖାଟିକୁ ବା ଏ ବିଷୟବସ୍ତୁଟିକୁ ଆଣିଛନ୍ତି ବା ଏହି ଗଦ୍ୟ ଭାଗଟିକୁ ଆଣିଛନ୍ତି। ଓକେ, ଏହି ଲେଖାଟି ଲେଖକଙ୍କ ଆତ୍ମଜୀବନୀ। କେଉଁ ଆତ୍ମଜୀବନୀ? ସେ ଆତ୍ମଜୀବନୀର ନାଁ କ'ଣ ପିଲେ? ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। କ'ଣ? ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ସଂଗୃହୀତ। ପୁସ୍ତକ ମାନେ କ'ଣ? ବହି, କିତାବ, ବୁକ୍, ଯାହା କୁହାଯାଇପାରେ ନାହିଁ। ଏହି ଲେଖାଟି କେଉଁଠାରୁ ଆସିଛି? ଲେଖକ ଉଦୟନାଥ ଷଡ଼ଙ୍ଗୀଙ୍କର ଆତ୍ମଜୀବନୀ ବା ଅଟୋବାୟୋଗ୍ରାଫି, ଇଂଲିଶରେ ପିଲେ କହନ୍ତି ଆତ୍ମଜୀବନୀ, ଅଟୋବାୟୋଗ୍ରାଫି। ସେଇ ଅଟୋବାୟୋଗ୍ରାଫିର ନାମ କ'ଣ ବା ନେମ୍ କ'ଣ? ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ଗାନ୍ଧୀ ମହାରାଜା ଆପଣ ଜାଣିଥିବେ, ତାଙ୍କର ଶିଷ୍ୟ ଭାବରେ ଏଇ ବିଷୟବସ୍ତୁ ମାନେ ଏଇ ପୁସ୍ତକଟିରୁ ବା ବହିଟିରୁ ଆସିଅଛି, ସଂଗୃହୀତ ମାନେ ଆସିଅଛି। ଓକେ, ତ ଭଲ ଭାବରେ ଲେଖକ ପରିଚୟ ବୁଝିଥିବେ। ଏବେ ବିଷୟବସ୍ତୁକୁ ଅଳ୍ପ ଆଲୋଚନା କରିନେବା। ପିଲେ ଦେଖ, ବିଷୟବସ୍ତୁ ଏବେ ଷ୍ଟାର୍ଟ ହେଇଗଲା ଏଇଠୁ। ତ କ'ଣ ଲେଖାଯାଇଛି? ଗାଁ ଚାଟଶାଳୀର ଛାତ୍ର। ଗାଁ ଚାଟଶାଳୀରେ ସେ ପଢ଼ୁଥିଲେ। ସେତେବେଳେ ଚାଟଶାଳୀ ଥିଲା, ବିଦ୍ୟାଳୟ, school, modern school, ideal school କିମ୍ବା ଯେଉଁ ଆମେ କହିପାରିବା ଇଂଲିଶ ମିଡ଼ିୟମ୍ ସ୍କୁଲ ଆଉ ଅନ୍ୟ ୟୁନିଭର୍ସିଟି, କଲେଜ, ଏସବୁ ବଡ଼ ବଡ଼ ପିଲାମାନଙ୍କ ପାଇଁ ଯେଉଁ ଅନୁଷ୍ଠାନ ଅଛି ବା ଶିକ୍ଷାନୁଷ୍ଠାନ ଅଛି, ସେଭଳି ବ୍ୟବସ୍ଥା ନଥିଲା। ଚାଟଶାଳୀରେ ସମସ୍ତଙ୍କୁ ପଢ଼ିବାକୁ ପାଠ ପଢ଼ୁଥିଲା। ଓକେ, ଗାଁ ଚାଟଶାଳୀର ଛାତ୍ର ମାନେ ଷ୍ଟୁଡେଣ୍ଟ। ସେତେବେଳେ ସେ ଷ୍ଟୁଡେଣ୍ଟ ଥିଲେ। କେଉଁଠି? ଗାଁ ଚାଟଶାଳୀରେ ସେ ପଢ଼ୁଥିଲେ। ସାନ ପିଲା, ବହୁତ ଛୋଟ ପିଲା ଥିଲେ, ତେଣୁ ରାତିରେ ବାପାଙ୍କ ପାଖରେ ଶୋଉଥିଲେ। ଆପଣମାନେ ଯେତେବେଳେ ଛୋଟ ଛୋଟ ପିଲା ହେଇଥିବେ, ଏବେ ବି ଛୋଟ ପିଲା କୁହାଯାଇପାରେ, କିନ୍ତୁ ବହୁତ କୁନି କୁନି ଯେତେବେଳେ ପିଲା ଥିଲେ, ମା କୋଳରେ ହେଉ, ବାବାଙ୍କ କୋଳରେ ହେଉ, ସେତେବେଳେ ଶୋଇବାକୁ ବହୁତ ଇଚ୍ଛା ହୁଏ ନା ନାହିଁ? ସେଇଭଳି ଭାବରେ ସେ ଯେହେତୁ ଛୋଟ ପିଲାଟିଏ ଥିଲେ, ଗାଁ ଚାଟଶାଳୀରେ ପାଠ ପଢ଼ୁଥିଲେ, ରାତିରେ ବାପାଙ୍କ ପାଖରେ ସେ ଶୋଉଥିଲେ। ମନେ ରହିଲା? ନେକ୍ସଟ ଦେଖ। ଚାଟଶାଳୀରୁ ଆସି ଦେଖିଲି। କ'ଣ ଦେଖିଲେ ଚାଟଶାଳୀରୁ ଆସିଲା ପରେ? ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଅଛନ୍ତି। ବାପା କେଉଁଠି ଶୋଇଥିଲେ? ଦାଣ୍ଡ ପିଣ୍ଡାରେ ତଳେ ଶୋଇଥିଲେ। ତାଙ୍କ ପାଦରୁ ରକ୍ତ ବୋହି ଯାଉଛି। ତାଙ୍କ ପାଦରୁ କ'ଣ ଝରୁଛି? ରକ୍ତ ଝରୁଛି। କ'ଣ ପାଇଁ ଝରୁଛି ଟିକେ ଦେଖିବା, କ'ଣ କାରଣ ଥିଲା। ଏଇଠି ଦେଖ, ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହୋଇଗଲାଣି। ଆଉ ଦେଖିବା, ରକ୍ତ ଭିଜି ଭିଜିକା ଯେଉଁ ଆପଣଙ୍କର ମାଟି ପିଣ୍ଡାଟା କେମିତି ହେଇଗଲାଣି। ମାଟି ପିଣ୍ଡା ରକ୍ତରେ, ରକ୍ତ ବହି ବହି କାଦୁଅ ଭଳି ଦେଖାଗଲାଣି। ସେଇ ମାଟି ପିଣ୍ଡାଟା କାଦୁଅ ଭଳି ଦେଖାଗଲାଣି ରକ୍ତରେ ପୁରା ଝରି ଝରି। ନେକ୍ସଟ ଦେଖ, ବୋଉ ଘର ଭିତରେ ସେତେବେଳେ ଥିଲା। ଏଠି ଦେଖ ପିଲେ, ନେକ୍ସଟ ଦେଇଛି, ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ଭାଇନା ତାଙ୍କର ଦୁଇ ଜଣ ଯେଉଁ ଥିଲେ, ସେ ବୋଧହୁଏ ନଥିଲେ ଘରେ। ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ, ମାନେ କାହା ପାଦ? ବାପାଙ୍କ ପାଦ ପାଖରେ ବସି ପଡ଼ିଲେ। ବାପାଙ୍କ ପାଦ ପାଖରେ ସେ ବସି ପଡ଼ିଲା ସେବା କରିବା ପାଇଁ, ସେବା ଯୋଗାଇବା ପାଇଁ। ବୋଉ ତ ତାଙ୍କର ଘର ଭିତରେ ଥିଲେ, ଭାଇନା ଦୁହେଁ ଘରେ ନଥିଲେ। ତ ଏଇଭଳି ପରିସ୍ଥିତି ଦେଖି ସେ ନିଜେ ନିଜେ ସେବା କରିବା ପାଇଁ ସେଠାରେ ବସି ପଡ଼ିଲେ ତାଙ୍କ ପାଦ ତଳେ। ରକ୍ତ ଦେଖି ଦେହ ଝିମଝିମ ହୋଇଗଲାଣି। ତାଙ୍କର ରକ୍ତ ଦେଖିଲା ପରେ, ବାପାଙ୍କ ଯେଉଁ ପାଦରୁ ରକ୍ତ ଝରୁଛି, ସେଥିପାଇଁ ତାଙ୍କ ଦେହ ଝିମଝିମ ହେଇଗଲାଣି। ପ୍ରଶ୍ନ ଆସିବ, ତାଙ୍କ ଦେହ କେମିତି ହେଇଗଲା? ଝିମଝିମ ହେଇଗଲା। ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡ଼ରେ ଭିଡ଼ି ବାନ୍ଧିଦେଲି। ତାପରେ କ'ଣ କଲେ? ମନରେ ଟିକେ ଆଇଡ଼ିଆ ଆସିଲା। ଛୋଟ ପିଲାଟିର ମନୋବୃତ୍ତି ଟିକେ ଚେଞ୍ଜ ହେଲା, ବାପାଙ୍କୁ କେମିତି ସେବା ଯୋଗାଇବେ। ସେଥିପାଇଁ କାନ୍ଧରେ ଯେଉଁ ରହିଥିଲା ଗାମୁଛା, ତାକୁ ଚଉତେଇ କରି ଗୋଡ଼ରେ ବାନ୍ଧିଦେଲେ, ରକ୍ତ ଝରିବା ଟିକେ ବନ୍ଦ ହେଇଯିବ। ଗାମୁଛା ରକ୍ତ ହୋଇଗଲା। ଗାମୁଛା ଭିଜିଗଲା କେଉଁଥିରେ? ଅଳ୍ପ ସମୟ ପରେ ଦେଖିଲେ ରକ୍ତ ବହିବା ବନ୍ଦ ହୋଇଗଲାଣି। ରକ୍ତ ଝରିବା ଆସ୍ତେ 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 ବନ୍ଦ ହୋଇଗଲାଣି। ତ ଭଲ କିଛି ଆଶ୍ୱସ୍ତିକର ପରିସ୍ଥିତି ସୃଷ୍ଟି ହେଲା, ନାଇଁ କି ବୋଲେ? ନେକ୍ସଟ ପାରାଗ୍ରାଫକୁ ଦେଖି ନିଅନ୍ତୁ। ଘର ଭିତରୁ ବୋଉ ବାହାରି ଆସି ଏ ଅବସ୍ଥା ଦେଖିଲା। ଘର ଭିତରେ ବୋଉ ଥିଲା, ବାହାରିକି ଆସିଲା ପରେ ଦେଖିଲା ବାପାଙ୍କ ଅବସ୍ଥା, ତାଙ୍କ ସ୍ୱାମୀଙ୍କ ଅବସ୍ଥା ଏଭଳି ଭାବରେ ଗୁରୁତର ହୋଇଯାଇଛି। ଉଭୟେ ଧରାଧରି କରି ନେଇ ତାଙ୍କୁ ଘର ଭିତରେ ଶୁଆଇ ଦେଲୁ। ବାପାଙ୍କୁ ଘର ଭିତରେ ନେଇକି ଶୁଆଇ ଦେଲେ। ଉଭୟ ମାନେ କିଏ କିଏ ଧରିକି ନେଲେ? ମା ଏବଂ ସେଇ ଉଦୟନାଥ ଷଡ଼ଙ୍ଗୀ, ଯିଏ ଲେଖକ, ଛୋଟ ପିଲାଟିଏ ସେତେବେଳେ ଥିଲେ। ବାପା ବାଡ଼ି ଭିତରେ କ'ଣ କାମ କରୁଥିଲେ? ଦେଖିବାକୁ ବା ଜାଣିବାକୁ ପାଇଲେ ଯେ ବାପା କ'ଣ କରୁଥିଲେ ନା ବାଡ଼ି ଭିତରେ କିଛି କାମ କରୁଥିଲେ, କିଛି ନା କିଛି କାର୍ଯ୍ୟ କରୁଥିଲେ। ଗୋଟିଏ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ଘଟିଛି। ମାନେ ଏ ଦଶାଟି ଘଟିଅଛି କ'ଣ ପାଇଁ? ଏ ଦଶା ବା ଏଇ ଅଘଟଣଟା କାହିଁକି ଘଟିଲା? ତାଙ୍କ ପାଦ ଭିତରେ କାଚ ବା ଭଙ୍ଗା କାଚ ପଶିଗଲା, ଯେତେବେଳେ କି ସିଏ ବାଡ଼ି ଭିତରେ କାମ କରୁଥିଲେ। ବୁଝିପାରିଲ? ଡାକ୍ତରଖାନା ଦୂରରେ। କ'ଣ ଦେଖ ଅବସ୍ଥା ଅଛି, ସେତେବେଳେ କେମିତି ପରିସ୍ଥିତି ପିଲେ ଥିଲା। ଡାକ୍ତରଖାନା ଦୂରରେ, ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ସେତେ ସମସ୍ତେ ଯିବା ଆସିବା କରନ୍ତି ନାହିଁ। କେଉଁ ଜାଗାକୁ? ଡାକ୍ତରଖାନାକୁ। ଡାକ୍ତରଖାନା ସହିତ ସବୁ ଲୋକ ପରିଚିତ ନୁହନ୍ତି। କିନ୍ତୁ ଏବେ ପରିସ୍ଥିତି ଯେଉଁ ଆସିଛି ନା ପିଲେ, ସମସ୍ତେ ଡାକ୍ତରଖାନାକୁ ପରିଚିତ ହେଇଗଲେଣି। ପ୍ୟାଣ୍ଡେମିକ୍ ସିଚୁଏସନ୍ ଆସୁଛି, ପରିସ୍ଥିତି ଗୁରୁତର ହେଉଛି, ଲୋକମାନେ ବହୁତ ଦୁଃଖରେ ବଞ୍ଚୁଛନ୍ତି। ତା ସହିତ ଆପଣମାନଙ୍କର ପାଠପଢ଼ା ମଧ୍ୟ ବ୍ୟାଘାତ ଘଟୁଛି। ସେଥିପାଇଁ ଅନଲାଇନ୍ କ୍ଲାସ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ବିଭିନ୍ନ ୟୁଟ୍ୟୁବର ମାନେ ପ୍ରୋଭାଇଡ଼ କରୁଛନ୍ତି, ସାର୍ମାନେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ତ ଏଭଳି ପରିସ୍ଥିତି ପିଲେ ଆସିଲାଣି। କିନ୍ତୁ ସେତେବେଳର କଥା ଆମେ ଯଦି ଦେଖିବା, ସେତେବେଳେ ତାଙ୍କର ଡାକ୍ତରଖାନା ବହୁତ ଦୂରରେ ଥିଲା। ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନଥିଲେ। ସମସ୍ତଙ୍କର ଧାରଣା ଥିଲା, ମନ ଭିତରେ ଧାରଣା କ'ଣ ଥିଲା? କେବଳ କଟାକଟି କରିବା ହିଁ ଡାକ୍ତରମାନଙ୍କର କାମ। ଡକ୍ଟରମାନେ କେବଳ ସର୍ଜରୀ କରନ୍ତି, କଟାକୁଟି କରିଦିଅନ୍ତି, ଅଙ୍ଗ ପ୍ରତ୍ୟଙ୍ଗକୁ କାଟିକୁଟି ଦିଅନ୍ତି, ରକ୍ତ ଝରେ, ସମସ୍ତେ ହଇରାଣ ହରକତ ହେବେ, ବହୁତ କଷ୍ଟ ପାଇବେ। ଏମିତି ତାଙ୍କ ମନ ଭିତରେ ଧାରଣା ପିଲେ ଥିଲା। କୌଣସି ପ୍ରକାର ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ। ଡାକ୍ତରଖାନା ଯିବୁ, ଡାକ୍ତରଙ୍କ ଠାରୁ ସେବା ପାଇବୁ, ଏମିତିଆ ମନୋବୃତ୍ତି କାହା ଭିତରେ ନଥିଲା। ସେମାନେ ଡରି ଯାଉଥିଲେ, ଯଦି ଡାକ୍ତରଙ୍କ ପାଖକୁ ଯିବୁ, କିଛି ନା କିଛି ଆମର କାଟିକୁଟି ଦେବେ, ଆମକୁ କଷ୍ଟ ଲାଗିବ, ଆମକୁ ଯନ୍ତ୍ରଣା ହେବ। ତ ଏଇ ପ୍ରକାର ମନୋବୃତ୍ତି ରହିବା କାରଣ ହେତୁ ରୋଗ ବୈରାଗ ଯଦି ହେଲା, ସେମାନେ ଡାକ୍ତରଖାନା ଜମା ଯାଉନଥିଲେ। ବୁଝିଲ ପିଲାମାନେ? ଏତିକି ହିଁ ପଢ଼େଇବା, କାହିଁକିନା ଯଦି ଅଧିକ ପଢ଼େଇବା, ତାହେଲେ ଆପଣଙ୍କର କିଛି ବି ମନେ ରହିବନି ଆଉ ମୋର ପଢ଼େଇବାର ମଧ୍ୟ କିଛି ତାତ୍ପର୍ଯ୍ୟ ରହିବ ନାହିଁ ବା ଇମ୍ପୋର୍ଟାନ୍ସ ରହିବ ନାହିଁ। ତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସେୟାର କରିଦିଅନ୍ତୁ, ଯେଉଁମାନେ ଅଷ୍ଟମ ଶ୍ରେଣୀରେ ଏବେ ପଢ଼ୁଛନ୍ତି। ରହୁଛି ପିଲାମାନେ, ଜୟ ଜଗନ୍ନାଥ।